ଯାଇ ଫଳ जोड़ा चल देबे ना आउतर देबी ଆଉ ଯୋଡ଼େ ଦି ତାପରେ କ'ଣ ହବ? ସେ ବୁଳା ହେଇକି ଥାଳି ରହିବ, ତାପରେ ତେଲରେ ପଡ଼ିବ, ତେଲରେ ପଡ଼ିକି ତେଲକୁ ଛଣା ହେବ, ଶିରାରେ ପଡ଼ିବ। ହଁ ହଉ। ଘରେ ସେ ଘରେ ସବୁ ଏଇ ଘରେ ସବୁ କେମିତି କରିବୁ ନା? ହଉ ତୁ କରିବୁ? ହଁ ହଉ ଗୋଲ କରିଦେଲୁ। ହଁ ଆଉ କ'ଣ ଇରେ ଲଙ୍କିଟା ଥିବ ନା टेस्टी